ନମସ୍କାର। ଆସନ୍ତୁ, ଆଜି ସିଧାସଳଖ ଏକ ବହୁତ ହି ରୋମାଞ୍ଚକର ଏବଂ ନିହାତି ଜରୁରୀ ବିଷୟ ଉପରେ ଆଲୋଚନା ଆରମ୍ଭ କରିବା। ଆଜିର ଏହି ବିଶ୍ଳେଷଣରେ ଆମେ ଡିଜିଟାଲ ସୁରକ୍ଷାର ଦୁନିଆ ଭିତରକୁ ଯିବା, ଖାସ୍ କରି ସେହି ଏଥିକାଲ ହ୍ୟାକରମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ପ୍ରକୃତରେ ଆମ ଡିଜିଟାଲ ଜୀବନର ରକ୍ଷକ ଅଟନ୍ତି। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଆଜିର ଆମର ରୂପରେଖା କିଛି ଏହିଭଳି ରହିବ। ପ୍ରଥମେ ଡିଜିଟାଲ ଯୁଗର ବିପଦ, ତାପରେ ଏଥିକାଲ ହ୍ୟାକରଙ୍କ ସହ ପରିଚୟ, ସେମାନଙ୍କର ପ୍ରମୁଖ ଭୂମିକା ଓ ଆୟ, ଆବଶ୍ୟକୀୟ ଦକ୍ଷତା, ଭବିଷ୍ୟତର ଟ୍ରେଣ୍ଡ ଏବଂ ଶେଷରେ ସାଇବର ଆଡଭାଇଜର କୋର୍ସ ବିଷୟରେ ଚର୍ଚ୍ଚା କରିବା। ବିଭାଗ 1, ଡିଜିଟାଲ ଯୁଗର ବିପଦ, ଏକ ନୂଆ ଦୁନିଆର ସାମ୍ନା। ଦେଖନ୍ତୁ, ଆଜିକାଲି ଆମେ ଏକ ଅଦ୍ଭୁତ ପରିସ୍ଥିତି ଦେଖୁଛୁ। ଗୋଟିଏ ପଟେ ସ୍ମାର୍ଟଫୋନ୍ ଆଉ ଇଣ୍ଟରନେଟ୍ ଏବେ ଗାଁ ଗାଁରେ ପହଞ୍ଚିଗଲାଣି। ଅନଲାଇନ୍ ପେମେଣ୍ଟଠୁ ଆରମ୍ଭ କରି ସରକାରୀ ସେବା, ସବୁକିଛି ସହଜ ହୋଇଯାଇଛି, ଠିକ୍ ନା? କିନ୍ତୁ ଏହାର ଆଉ ଏକ ଅନ୍ଧାରିଆ ଦିଗ ମଧ୍ୟ ଅଛି। ଏହି ସୁବିଧାଗୁଡ଼ିକ ସାଙ୍ଗରେ ଫ୍ରଡ୍, ଫେକ୍ ଲିଙ୍କ୍ ଆଉ ସାଇବର ସ୍କାମ୍ ଭଳି ମାରାତ୍ମକ ବିପଦ ଆସି ପହଞ୍ଚିଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ନୂଆ ନୂଆ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସେମାନେ ହିଁ ସବୁଠୁ ଅଧିକ ଏହାର ଶିକାର ହେଉଛନ୍ତି। ବିଭାଗ 2, ଏଥିକାଲ ହ୍ୟାକରଙ୍କ ସହ ପରିଚୟ, ହ୍ୱାଇଟ୍ ହ୍ୟାଟ୍ ରକ୍ଷକ। ସାଧାରଣତଃ ହ୍ୟାକର ଶବ୍ଦଟି ଶୁଣିଲେ ଆମ ମନରେ ଟିକେ ଡର ପଶିଯାଏ, ନୁହେଁ କି? କିନ୍ତୁ ପ୍ରକୃତରେ ଏହି ଏଥିକାଲ ହ୍ୟାକର ବା ହ୍ୱାଇଟ୍ ହ୍ୟାଟ୍ ହ୍ୟାକରମାନେ ହେଉଛନ୍ତି ଆମ ଡାଟାର ଅସଲି ହିରୋ। ଏହି ପେସାଦାରମାନେ ସମ୍ପୂର୍ଣ୍ଣ ଆଇନଗତ ଭାବେ କମ୍ପାନୀ କିମ୍ବା ସରକାରଙ୍କର ବିଧିବଦ୍ଧ ଅନୁମତି ନେଇ ସେମାନଙ୍କ ସିଷ୍ଟମକୁ ହ୍ୟାକ୍ କରନ୍ତି। ମାନେ ଖରାପ ଉଦ୍ଦେଶ୍ୟ ରଖିଥିବା କୌଣସି ଅପରାଧୀ ସେହି ସିଷ୍ଟମର ଦୁର୍ବଳତା ଖୋଜି ବାହାର କରିବା ଆଗରୁ ଏମାନେ ସେହି ତ୍ରୁଟିକୁ ଧରି ଦିଅନ୍ତି। ଏହାଦ୍ୱାରା ବଡ଼ ବଡ଼ ଡେଟା ଚୋରି ଅଟକିଯାଏ। ବିଭାଗ 3, ପ୍ରମୁଖ ଭୂମିକା ଏବଂ ଆୟ, ପେସା ଭିତରର କଥା। ତେବେ ଏମାନେ କାମ କେମିତି କରନ୍ତି? ଏହି ପ୍ରକ୍ରିୟା ବେଶ୍ ସିଧାସଳଖ। ପ୍ରଥମେ ସେମାନେ ସିଷ୍ଟମରେ ଥିବା ତ୍ରୁଟି ଖୋଜନ୍ତି, ଯାହାକୁ ଦୁର୍ବଳତା ଆକଳନ କୁହାଯାଏ। ତାପରେ ସେମାନେ ଜାଣିଶୁଣି ସିଷ୍ଟମ ଉପରେ ଏକ କୃତ୍ରିମ ଆକ୍ରମଣ କରନ୍ତି, ଯାହାକୁ ପେନିଟ୍ରେସନ୍ ଟେଷ୍ଟିଂ କୁହାଯାଏ। ଏହା କରିବା ପରେ ସେମାନେ ତ୍ରୁଟିଗୁଡ଼ିକୁ ସୁଧାରି ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରନ୍ତି। ଆଉ ଶେଷରେ ସମ୍ପୂର୍ଣ୍ଣ ଘଟଣାର ଏକ ରିପୋର୍ଟ ମ୍ୟାନେଜମେଣ୍ଟକୁ ଦିଅନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଏଭଳି ଆକ୍ରମଣରୁ ବର୍ତ୍ତି ହେବ। ଏହା ପ୍ରକୃତରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆଚ୍ଛା, ବର୍ତ୍ତମାନ ସବୁଠୁ ରୋମାଞ୍ଚକର ବିଷୟ ଉପରକୁ ଆସିବା, ଦରମା। ଆମେ ଯଦି ଧ୍ୟାନ ଦେବା, ଦେଖିବା ଯେ ଏହି ଫିଲ୍ଡରେ ଆୟର ସମ୍ଭାବନା ଅତ୍ୟନ୍ତ ଉଚ୍ଚ। ଭାରତରେ ଜଣେ ଫ୍ରେଶରକୁ ଆରମ୍ଭରୁ ହିଁ 3ରୁ 6 ଲକ୍ଷ ଟଙ୍କାର ବାର୍ଷିକ ପ୍ୟାକେଜ୍ ମିଳିପାରେ। କିଛି ବର୍ଷର ଅଭିଜ୍ଞତା ଆସିଗଲେ ମଧ୍ୟମ ସ୍ତରରେ ଏହା 8ରୁ 15 ଲକ୍ଷକୁ ଡିଏଁ। ଆଉ ଯଦି କି ଏକ୍ସପର୍ଟ ଲେଭେଲକୁ ପଳାନ୍ତି, ତେବେ ଏହା 20ରୁ 50 ଲକ୍ଷ କିମ୍ବା ତାଠାରୁ ମଧ୍ୟ ଅଧିକ ହୋଇପାରେ। ସତରେ ଏହି ଦକ୍ଷତାର ଚାହିଦା ଆକାଶ ଛୁଆଁ। କେବଳ ପୂର୍ଣ୍ଣକାଳୀନ ଚାକିରି ନୁହେଁ, ଏଠାରେ ଆଉ ଗୋଟେ ବଢ଼ିଆ ସୁଯୋଗ ଅଛି, ଯାହାକୁ ବଗ୍ ବାଉଣ୍ଟି କୁହାଯାଏ। ଏହାର ଅର୍ଥ ହେଲା ଫ୍ରିଲାନ୍ସ ଭାବରେ ଘରେ ବସି ଗୁଗୁଲ, ଫେସବୁକ୍ କିମ୍ବା ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ କମ୍ପାନୀର ଆପ୍ କିମ୍ବା ୱେବସାଇଟ୍ରେ ତ୍ରୁଟି ଖୋଜିବା। ଯଦି ଆମେ ସେମାନଙ୍କ ସିଷ୍ଟମର କୌଣସି ବଡ଼ ଦୁର୍ବଳତା ଦେଖାଇଦେବା, ତେବେ ଏହି କମ୍ପାନୀଗୁଡ଼ିକ ଖୁସି ହୋଇ 100ରୁ ନେଇ ଲକ୍ଷ ଲକ୍ଷ ଡଲର ଯାଏଁ ପୁରସ୍କାର ଦିଅନ୍ତି। ଏହା ପ୍ରକୃତରେ ଏକ ଗେମ୍ ଚେଞ୍ଜର। ବିଭାଗ 4, ଆରମ୍ଭ କରିବା ପାଇଁ ଆବଶ୍ୟକୀୟ ଦକ୍ଷତା, ଭିତ୍ତିଭୂମି ଗଠନ। ତେବେ ଏହି ରୋମାଞ୍ଚକର ଯାତ୍ରା ଆରମ୍ଭ କରିବାକୁ ହେଲେ କେଉଁ କେଉଁ ଦକ୍ଷତା ଦରକାର? ସବୁଠାରୁ ପ୍ରଥମେ ନୂଆ ଟେକ୍ନୋଲୋଜି ଶିଖିବାର ପ୍ରବଳ ଇଚ୍ଛାଶକ୍ତି। ଡିଗ୍ରୀ କଥା କହିବାକୁ ଗଲେ ବିଟେକ୍ କିମ୍ବା ବିସିଏ ନିଶ୍ଚୟ ସାହାଯ୍ୟ କରିବ, କିନ୍ତୁ ଏଠାରେ ପ୍ରାକ୍ଟିକାଲ ନଲେଜ ହିଁ ସବୁକିଛି। ୱିଣ୍ଡୋଜ୍ ଆଉ ଲିନକ୍ସ ଅପରେଟିଂ ସିଷ୍ଟମ ଉପରେ ଦଖଲ ରହିବା ନିହାତି ଦରକାର। ଏହାସହ ନେଟୱାର୍କିଂ, ଆଇପି ଆଡ୍ରେସ୍ ଆଉ ଫାୟାରୱଲ୍ କେମିତି କାମ କରେ, ତାର ପ୍ରାଥମିକ ଜ୍ଞାନ ରହିବା ବାଧ୍ୟତାମୂଳକ। ଆରମ୍ଭ କରିବା ପାଇଁ ସାଇବର ଆଡଭାଇଜର ଭଳି ଏକ ସାର୍ଟିଫିକେଟ୍ କୋର୍ସ ଏକ ଦୃଢ଼ ମୂଳଦୁଆ ପକାଇପାରେ। ବିଭାଗ 5, ଭବିଷ୍ୟତର ସାଇବର ଟ୍ରେଣ୍ଡ, ଇଣ୍ଡଷ୍ଟ୍ରିର ଗତିପଥ। ଆଜିର ଦିନରେ ସାଇବର ସୁରକ୍ଷାର ଚାହିଦା କେବଳ IT କମ୍ପାନୀରେ ସୀମିତ ନାହିଁ। ବ୍ୟାଙ୍କିଂ ଏବଂ ଫାଇନାନ୍ସ ସେକ୍ଟରକୁ ହିଁ ନିଅନ୍ତୁ। ୟୁପିଆଇ ଆଉ ମୋବାଇଲ ବ୍ୟାଙ୍କିଂ ବଢ଼ିବା ସହ ସେଠାରେ ଏକ୍ସପର୍ଟଙ୍କ ଜବରଦସ୍ତ ଡିମାଣ୍ଡ ଅଛି। ସେହିପରି ସରକାରୀ ବିଭାଗ, ପୋଲିସ, ଏପରିକି ସ୍ୱାସ୍ଥ୍ୟସେବା ଏବଂ ଇ କମର୍ସ ସାଇଟ୍ଗୁଡ଼ିକ ମଧ୍ୟ ଗ୍ରାହକଙ୍କ ସମ୍ବେଦନଶୀଳ ଡାଟା ଚୋରି ରୋକିବା ପାଇଁ ଏଥିକାଲ ହ୍ୟାକରମାନଙ୍କୁ ନିଯୁକ୍ତି ଦେଉଛନ୍ତି। ମାନେ ସୁଯୋଗର ସୀମା ନାହିଁ। ଆଉ ଭବିଷ୍ୟତ କଥା ଯଦି କହିବା, ଟେକ୍ନୋଲୋଜି ବହୁତ ଆଗକୁ ଯାଉଛି। ଘରେ ଥିବା ସ୍ମାର୍ଟ ଟିଭିଠୁ ନେଇ ସ୍ମାର୍ଟ ୱାଚ୍ ଯାଏଁ, ଯାହାକୁ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ବା ଆଇଓଟି କୁହାଯାଏ, ସେସବୁକୁ ହ୍ୟାକ୍ ହେବାରୁ ବଞ୍ଚାଇବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ତା ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଯୁଗ ଆସିଗଲାଣି। ଆଗକୁ ସାଇବର ସୁରକ୍ଷା ଏବଂ ଆକ୍ରମଣ ଉଭୟରେ ଏଆଇର ବ୍ୟବହାର ହେବ। ତେଣୁ ଏହି ନୂଆ ଟୁଲ୍ସ ସହ ତାଳ ଦେଇ ଚାଲିବା ବିଲକୁଲ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟିଏ ବଡ଼ କଥା ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏହି ପରିବର୍ତ୍ତନ କେବଳ ବଡ଼ ବଡ଼ ସହରରେ ସୀମିତ ନୁହେଁ। ଗାଁ ଆଉ ଛୋଟ ସହରଗୁଡ଼ିକରେ ଡିଜିଟାଲ ସାକ୍ଷରତା ବଢ଼ୁଛି, ଆଉ ତା ସହ ଠକେଇ ମଧ୍ୟ। ତେଣୁ ସେଠାରେ ସାଇବର ପ୍ରଶିକ୍ଷକମାନଙ୍କର ଘୋର ଆବଶ୍ୟକତା ହୋଇଛି। ଏହାଛଡ଼ା ଫ୍ରିଲାନ୍ସିଂ କରିବା କିମ୍ବା ନିଜର ଏକ ଘରୋଇ ସାଇବର ସିକ୍ୟୁରିଟି ଅଡିଟ୍ ଫର୍ମ ଖୋଲି ଉଦ୍ୟୋଗୀ ବନେଇବାର ମଧ୍ୟ ଢେର ସୁଯୋଗ ରହିଛି। ବିଭାଗ 6, ସାଇବର ଆଡଭାଇଜର କୋର୍ସ ଏକ ଶୁଭାରମ୍ଭ। ଆମେ ଯେଉଁ ଉତ୍ସଗୁଡ଼ିକର ବିଶ୍ଳେଷଣ କରୁଛୁ, ସେଥିରୁ ଏକ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ବିଷୟରେ ଜଣାପଡ଼ୁଛି। ନ୍ୟୁ ଅପସନ୍ ସଂସ୍ଥାର ଇ ପାଠଶାଳା ପୋର୍ଟାଲ ଦ୍ୱାରା ସର୍ଟିଫିକେଟ୍ ଇନ୍ ସାଇବର ଆଡଭାଇଜର ନାମକ ଏକ କୋର୍ସ ପ୍ରଦାନ କରାଯାଉଥିବା ଦେଖିବାକୁ ମିଳୁଛି। ଏହା ବିଷୟର ମୂଳଦୁଆ ପକାଇବା ପାଇଁ ଏକ ଭଲ ବିକଳ୍ପ ପରି ମନେହେଉଛି। ଏହି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି କେବଳ ବୈଷୟିକ ଜ୍ଞାନ ବାଣ୍ଟିବା ନୁହେଁ, ବରଂ ସେହି ଜ୍ଞାନକୁ ଏକ ସୁରକ୍ଷା ଅସ୍ତ୍ର ଭାବେ ବ୍ୟବହାର କରିବା। ଏଥିରେ ବିଶେଷ କରି ମହିଳା ଆଉ ଯୁବବର୍ଗଙ୍କୁ ସାମିଲ କରି ନିଜର ଏବଂ ନିଜ ସମାଜର ଡିଜିଟାଲ ଉପକରଣଗୁଡ଼ିକୁ ସୁରକ୍ଷିତ ରଖିବା ଉପରେ ଜୋର ଦିଆଯାଇଛି। ଆମେ କେମିତି ବିନା ଭୟରେ ଅନଲାଇନରେ ଲେଣଦେଣ କରିବା ଆଉ ଅନ୍ୟମାନଙ୍କୁ ଠକେଇରୁ ବଞ୍ଚାଇବା, ତାହା ହିଁ ଏହାର ମୂଳ ଉଦ୍ଦେଶ୍ୟ। ଏହା ଏକ ଦାୟିତ୍ୱବାନ ସମାଜ ଗଠନ ପାଇଁ ଖୁବ୍ ଜରୁରୀ। ଏବେ କୋର୍ସ ଫି କଥା ବିଚାରକୁ ନେବା। ସାଧାରଣତଃ ମାର୍କେଟରେ ଏଇଭଳି ଆଡଭାନ୍ସଡ କୋର୍ସ ପାଇଁ ପ୍ରାୟ 1ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଆମର ଉତ୍ସ ଅନୁଯାୟୀ ଏଠାରେ ଏକ ସ୍ପେଶାଲ ଅଫର ଜରିଆରେ ଏହା ମାତ୍ର 5000 ଟଙ୍କାରେ ମିଳୁଛି। ଆହୁରି ମଜାଦାର କଥା ହେଲା, ପୁରୁଣା ସଦସ୍ୟମାନଙ୍କ ପାଇଁ ଏହା କେବଳ 3000 ଟଙ୍କା ବୋଲି ଉଲ୍ଲେଖ ଅଛି। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ଏହା ବେଶ୍ ସୁଲଭ ମନେ ହେଉଛି। ଏଠାରେ ଆମେ ଆଉ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁ। କୋର୍ସ ପ୍ରଦାନକାରୀ ଏଥିରେ 100% ଆୟର ଗ୍ୟାରେଣ୍ଟି ମଧ୍ୟ ଦାବି କରୁଛନ୍ତି। ଆମେ କେବଳ ଉତ୍ସରେ ଥିବା ସୂଚନାକୁ ଆପଣଙ୍କ ପାଖରେ ରଖୁଛୁ। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସେମାନଙ୍କର ୱେବସାଇଟ୍ www.epathshala.net.in visit କରି ସବିଶେଷ ତଥ୍ୟ ପାଇପାରିବା। ତେବେ ଆଜିର ଏହି ବିଶ୍ଳେଷଣରୁ ଆମେ ଗୋଟିଏ କଥା ସ୍ପଷ୍ଟ ବୁଝିପାରୁଛୁ। ଆମ ଦୁନିଆ ଯେତେ ଶୀଘ୍ର ଡିଜିଟାଲ ହେଉଛି, ବିପଦ ସେତିକି ମାଡ଼ି ଆସୁଛି। ଆଜିକାଲି ସାଇବର ସୁରକ୍ଷା କୌଣସି ଅତିରିକ୍ତ ବିକଳ୍ପ ନୁହେଁ, ବରଂ ବଞ୍ଚିବାର ଏକ ମୌଳିକ ଆବଶ୍ୟକତା ପାଲଟିଗଲାଣି। ତେଣୁ ଶେଷରେ ମୁଁ ଆମ ସମସ୍ତଙ୍କ ପାଇଁ ଏହି ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଏକ ସମ୍ପୂର୍ଣ୍ଣ ସୁରକ୍ଷିତ ଡିଜିଟାଲ ଭବିଷ୍ୟତ ଗଢ଼ିବା ପାଇଁ ଆମ ସମାଜ କ'ଣ ସତରେ ଆଗେଇ ଆସି ଏହି ନୂତନ ଦକ୍ଷତାଗୁଡ଼ିକୁ ଆପଣେଇବ? ଚିନ୍ତା ନିଶ୍ଚୟ କରିବେ। ଏହି ସାମଗ୍ରୀର ବିଶ୍ଳେଷଣରେ ଆମ ସହ ଯୋଡ଼ି ହୋଇଥିବାରୁ ଅନେକ ଧନ୍ୟବାଦ। ଆଗକୁ ମଧ୍ୟ ଏହିଭଳି ରୋଚକ ତଥ୍ୟ ସହ ଆମେ ଭେଟିବା। ସୁରକ୍ଷିତ ରୁହନ୍ତୁ ଏବଂ ନୂଆ କିଛି ଶିଖିବା ଜାରି ରଖନ୍ତୁ।